ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମର ଏତେ ସାରା ସପିଂ କ'ଣ ପାଇଁ ହେଲା, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଫ୍ରେଶ୍ ହେଇ ଆସି ଦେଖେ ତ ଆମର ମାଛ ଭଜା ହେଉଥିଲା। ତ ମୁଁ ମାଛ ଭଜା ସହିତ ଟିକେ ପଖାଳ ଭାତ ଖାଇବାକୁ ବସିଗଲି। ଆଉ ୟାର କମ୍ବିନେସନ୍ଟା କାହାକୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ପଖାଳ ଖାଇକି ତ ମୁଁ ପୁରା ଶୋଇପଡ଼ିଥିଲି। ଦେନ୍ ଶୋଇକି ଉଠିଲା ପରେ ଅପାର କଲ୍ ଆସିଥିଲା କି ଚାଲ ସପିଂରେ ଯିବା। ସପିଂର ନାଁ ଶୁଣୁ ଶୁଣୁ ମୁଁ ପୁରା 5 ମିନିଟ୍ରେ ରେଡ଼ି ହେଇଯାଇଥିଲି ସପିଂରେ ଯିବାକୁ। ତାପରେ ଆମେ ଆସିକି ଶାଢ଼ୀ ଦୋକାନରେ ପହଞ୍ଚି ଯାଇଥିଲୁ। ଆଣ୍ଡ ମୋର ତ ଇଚ୍ଛା ହେଉଥିଲା ସେଠି ଯେତେ ଯେଗୁଡ଼ା ଶାଢ଼ୀ ଅଛି, ସବୁ ଯାକ ନେଇ ଆସିବାକୁ, ବଟ୍ ଆଣି ତ ପାରିବାନି। ତ ଅପା ଏଠି କିଛି ସିଲେକ୍ସନ୍ କରିକି ତା'ର ଶାଢ଼ୀ ରଖିଛି। ଆଣ୍ଡ ଆମର ପୁଅ ପିଲାମାନଙ୍କ ପାଇଁ ବି କିଛି ଜିନ୍ସ କିଣା ହେଉଥିଲା। ଏଠି ସମସ୍ତେ ସିଲେକ୍ଟ କରୁଥିଲେ। ଝିଅ ପିଲାମାନେ ତ ଶାଢ଼ୀ ଦେଖିଲେ ତାଙ୍କର ମନ ଛାଡ଼େନି। ତ ମୋ ଅପା ପୁଣି ଏଠି କିଛି ଶାଢ଼ୀ ଚୁଜ୍ କରୁଥିଲା ତା'ର ନେବା ପାଇଁ। କିଣି କିଣି ସରିଲା ପରେ ଫାଇନାଲି ଆମର ଏଠି ବିଲିଂ ହେଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ଆମର ଏଠି କିଣାଯାଇଛି। ଆଉ ଏତେ ସାରା ସପିଂ ଆମେ କ'ଣ ପାଇଁ କଲୁ, ମୁଁ ଆପଣଙ୍କୁ କହିଦେଉଛି। କାରଣ ଆମର ଏସବୁ ବ୍ୟବହାର ଦେବା ପାଇଁ କିଣାଯାଇଥିଲା ଏତେ ସାରା ଜିନିଷ। ସପିଂ ସାରିକି ଆମେ ରିଟର୍ନ କରିଥିଲୁ ଘରକୁ। ଆଣ୍ଡ ଢୋକଲା ତ ମୁଁ ବାହାରୁ ନେଇ ଆସିଥିଲି, ସିଙ୍ଗଡ଼ା କାକରା ଆମର ଘରେ ବନା ହେଇଥିଲା। ତାକୁ ଖାଇକି ମୁଁ ଯାଇଥିଲି ଶୋଇବ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାଏ।